ଫାଇନାଲି ତ ହେଇଛି, ଲୋକମାନଙ୍କ ମୁହଁରୁ କିଛିଟା ଶବ୍ଦ ଶୁଣିଲେ ଯାଇକି ଜଣାପଡ଼ିବ ତାଙ୍କର ରେସ୍ପନ୍ସ କ'ଣ ରହିଛି ଫିଲ୍ମକୁ ନେଇକି। ବଟ୍ ସକାଳୁ ଯାହା ଯେତିକି ମୁଁ ଶୁଣିସାରିଛି ଦ୍ୟାଟ୍ ପିପଲ୍ ଆର୍ ଲଭିଙ୍ଗ୍ ଦ ଫିଲ୍ମ। ବହୁତ ଏଫର୍ଟ ଯାଇଛି ଫିଲ୍ମରେ, ଗୋଟେ ବର୍ଷର ପୁରା ଜର୍ନି ରହିଛି। ଏକ୍ଜାକ୍ଟଲି ୱାନ୍ ଇୟର୍ ଆଗୋ ଦ ଫିଲ୍ମ ୱାଜ୍ ଶଟ୍ ଆଣ୍ଡ ୱିଥ୍ ଲଟ୍ ଅଫ୍ ଫିଜିକାଲ୍ ଡିଫିକଲ୍ଟିଜ୍। ବଟ୍ ଯେହେତୁ ଏତେ ବଢ଼ିଆ ଟିମ୍ ମେମ୍ବର୍ସ ଆମର ଥିଲେ, ସମସ୍ତେ ଏତେ ପ୍ୟାସନେଟ୍ ଥିଲେ ଫିଲ୍ମଟିକୁ ନେଇକି, ଯେ ଏସବୁ ଏତେ କିଛି ବାଧିଲାନି ଫିଜିକାଲ୍ ଡିଫିକଲ୍ଟିଜ୍ ଯାହା ଥିଲା। ଆଣ୍ଡ ଫାଇନାଲି ନାଓ ଦ ଫିଲ୍ମ ଇଜ୍ ଅଲ୍ ୟର୍ସ। ସବୁ ଦର୍ଶକମାନଙ୍କ ପାଇଁ ହିଁ ଏଇଟା ଏତେ କଷ୍ଟ କରିକି ବନା ହେଇଛି। ପ୍ଲିଜ୍ କମ୍ ଆଣ୍ଡ ୱାଚ୍ ଦ ଫିଲ୍ମ ଆଣ୍ଡ କେମିତି କ'ଣ ଲାଗିଲା ନିଜ ସୋସିଆଲ୍ ମିଡ଼ିଆରେ ସେୟାର୍ କରନ୍ତୁ ଆଣ୍ଡ ଟ୍ୟାଗ୍ ଦି ଏଣ୍ଟାୟର୍ କ୍ରୁ ଅଫ୍ ବିଗୁଲ। ଥ୍ୟାଙ୍କ ୟୁ। ଖୁସି ଅଛି ମାନେ କ୍ୟାରେକ୍ଟରକୁ ନେଇ ଖୁସି ମୁଁ କିଛି ବୁଝିପାରୁନି। ଆଇ ଏମ୍ ଭେରି ହ୍ୟାପି ଦ୍ୟାଟ୍ ଆଇ ଗଟ୍ ଟୁ ପ୍ଲେ ଦିସ୍ କ୍ୟାରେକ୍ଟର। ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ଯେତିକି ପ୍ଲେ କରିଛି। ଦିସ୍ ଗର୍ଲ ଇଜ୍ କ୍ୱାଇଟ୍ କନ୍ଫିଡେଣ୍ଟ, ଭେରି ସେଲ୍ଫ ସଫିସିଏଣ୍ଟ, କାରଣ ସେ ଛୋଟବେଳୁ ଜମା ତା ମା ବାପା ତା ସାଙ୍ଗରେ ରହିନାହାନ୍ତି, ତେଣୁ ନିଜେ ନିଜକୁ ପାଳିଛି, ବଡ଼ କରିଛି। ତ ସେଇ ଯେଉଁ ତା'ର ପର୍ସନାଲିଟି ସେଇ ଟାଇପ୍ର, ଶି ଇଜ୍ ଭେରି ସେଲ୍ଫ ସଫିସିଏଣ୍ଟ। ଆଇ ଥିଙ୍କ୍ ୟା ଆଇ ରିଅଲି ଏନ୍ଜୟଡ୍ ପ୍ଲେଇଙ୍ଗ୍ ଦିସ୍ କ୍ୟାରେକ୍ଟର। ଦେଖନ୍ତୁ, ଆଜ୍ ଆନ୍ ଆକ୍ଟର ଆଇ ଥିଙ୍କ୍ ଆଇ ହାଭ୍ ପ୍ଲେଡ୍ ମାଇ ପାର୍ଟ ଆଣ୍ଡ ଫିଲ୍ମରେ ସେମିତି କିଛି ବି ନାହିଁ ଯାହାଫଳରେ ଲୋକମାନଙ୍କୁ କଷ୍ଟ ପହଞ୍ଚିବ। ଯେଉଁମାନେ ଦେଖିଛନ୍ତି, ନହେଲେ ଫିଲ୍ମ ତ ସକାଳୁ ରିଲିଜ୍ ହେଇସାରିଲେଣି, ଯଦି ସେମିତି କିଛି ହେଇଥାନ୍ତା କିଛି ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥାନ୍ତା। ବଟ୍ ଦ ଫିଲ୍ମ ଇଜ୍ ଭେରି ନାଇସ୍, ସେମିତି କାହାର ଇମୋସନ୍ସକୁ ହର୍ଟ କରାହେଇନି, ବହୁତ ହି ପ୍ୟାର୍ସେ ଫିଲ୍ମଟା ବନା ହେଇଛି। ବାକି ଟେକ୍ନିକାଲିଟିଜ୍ ବିଷୟରେ ଆଇ ଥିଙ୍କ୍ ଦ ଡିରେକ୍ଟର କ୍ୟାନ୍ ଆନ୍ସର ବେଟର। ପ୍ରମୋସନ୍ ବିଗୁଡ଼ ବହୁତ ସୁନ୍ଦର ପ୍ରମୋସନ୍ ହେଇଛି, ଆରମ୍ଭରୁ ଚାରିଆଡ଼େ ପୋଷ୍ଟର ମରା ହେଇଛି। ଆଇ ଡୋଣ୍ଟ ଥିଙ୍କ୍ ଆମକୁ ଏ ନେଗେଟିଭ ପବ୍ଲିସିଟି କିଛି ଦରକାର ଥିଲା। ସୋ ନୋ, ଆବସୋଲ୍ୟୁଟଲି ନଟ୍, ଦିସ୍ ୱାଜ୍ ନଟ୍ ଫ୍ରମ୍ ଦ ପ୍ରଡକ୍ସନ୍। ଫିଲ୍ମ ଏତେ ସୁନ୍ଦର ହେଇଛି, ଆମେ ବହୁତ ପଜିଟିଭଲି ଆକୁ ନେବାକୁ ଚାହୁଁଥିଲୁ, କାରଣ ବୁଢ଼ୀ ଠାକୁରାଣୀ ମାଆ ବି ଏଥିରେ ଅଛନ୍ତି, ତାଙ୍କ ବ୍ଲେସିଂସ ନେଇକି ହିଁ ତ ଆମେ ସିନେମାଟି କରିଛୁ। ସୋ ଚୁଲବୁଲି ୱାର୍ଡ଼ ୟୁଜ୍ କରନ୍ତୁନି ପ୍ଲିଜ୍। ଥ୍ୟାଙ୍କ ୟୁ। ଏନିଥିଙ୍ଗ ଏଲ୍ସ?